ଆଜି ଶୁଣିବା ଏକ ପୁରାତନ କାହାଣୀ, ଲୋଭ ବଢ଼ିଲେ ମୂଳରୁ ଯାଏ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ସୁନାହଂସ ଥାଏ ଯେ ତା ପରଗୁଡ଼ିକ ଖାଣ୍ଟି ସୁନାର। ସେ ହଂସ ଉଡ଼ି ବୁଲୁ ବୁଲୁ ଗୋଟିଏ ବୁଢ଼ୀର ଚାଳରେ ବସି ପଡ଼ିଲା। ବୁଢ଼ୀ ବିଚରା ନିଆଶ୍ରୀ ମଣିଷ, ଘରେ ଝିଅଟିଏ, ଗରିବ ଅବସ୍ଥା। ସିଏ ପର ଘରେ କାମ କରି ପେଟ ପୋଷେ, ଲୁଗାପଟା ଖିଆପିଆ ସବୁଥିରେ ଅଭାବ। ବୁଢ଼ୀର ଦୁଃଖ ଦେଖି ହଂସ ମନରେ ଦୟା ହେଲା, ସେ ତା ଚାଳରେ ବସି ପଡ଼ିଲା। ଶେଷରେ ବୁଢ଼ୀର ଅଗଣାରେ ସୁନା ପରଟିଏ ଝାଡ଼ି ଦେଇ ଉଡ଼ିଗଲା। ଅଗଣା ଝାଡ଼ୁ ଝାଡ଼ୁ ବୁଢ଼ୀ ସେଇ ପରଟି ପାଇଲା। ସୁନା ପରଟିଏ କେଉଁଠୁ ଆସିଲା ସେ ବୁଝିପାରିଲା ନାହିଁ। ଯାହା ହେଉ, ସେଇ ପରଟି ବିକି ସେ ମା ଝିଅ ଘର ପାଇଁ ଡାଲି, ଚାଉଳ, ତେଲ ଲୁଣ ଆଣିଲେ। ଆଉ ଦୁଇ ଦିନ ପରେ ସୁନା ହଂସ ଆସି ଆଉ ଗୋଟିଏ ସୁନାପର ଝାଡ଼ି ଦେଇଗଲା। ଆଉ ଗୋଟିଏ ସୁନାପର ପାଇ ବୁଢ଼ୀ ମନ ଭାରି ଖୁସି। ଏଥର ସେ ଲୁଗାପଟା ବାସନକୁସନ କିଣି ଆଣିଲା। ସୁନାହଂସ ଏପରି ଥରକୁ ଥର ଆସୁଥାଏ, ପ୍ରତିଥର ସୁନାପରଟିଏ ଦେଇ ଚାଲି ଯାଉଥାଏ। ଫଳରେ କିଛି ଦିନ ଭିତରେ ବୁଢ଼ୀର ଅବସ୍ଥା ବଦଳିଗଲା। ଏ ଭିତରେ ସେ ମା ଝିଅ ହଂସକୁ ଦେଖିସାରିଲେଣି, ସେ ଏପରି ସୁନାପର ଦେବା କଥା ଜାଣିସାରିଲେଣି। ତେଣୁ ସେମାନେ ସୁନାହଂସ କେତେବେଳେ ଆସିବ ବୋଲି ଚାହିଁ ବସନ୍ତି। ହଂସ ଆସିବା ମାତ୍ରେ ତାକୁ ଆଦର କରି ଡାକି ଖାଇବାକୁ ଦିଅନ୍ତି। ଧୀରେ ଧୀରେ ବୁଢ଼ୀ ହାତରେ ଭଲ ଦି ପଇସା ହୋଇଗଲା। ଦିନେ ସେ ପଇସା ପତ୍ର ଗଣୁଛି, ତା ମନକୁ ଗୋଟିଏ କଥା ଆସିଲା। ସେ ଭାବିଲା, ଏ ସବୁ ଧନ ସମ୍ପଦ ସୁନାହଂସ ଦୟାରୁ ହୋଇଛି। ସେ ଏପରି ସୁନାପର ଦେଇ ଚାଲିଲେ ଅବସ୍ଥା ଆହୁରି ଭଲ ହୋଇଯିବ। କିନ୍ତୁ ସେ ଯଦି ଆଉ ନ ଆସେ କି ସୁନାପର ନ ଦିଏ, ତେବେ ତ ଏ ଧନ ସବୁ ସରିଯିବ। ଏପରି ଭାବୁ ଭାବୁ ତା ମନକୁ ଗୋଟିଏ ଦୁର୍ବୁଦ୍ଧି ଚାଲି ଆସିଲା। ତାକୁ ଅତି ଲୋଭ ଗୋଡ଼େଇଲା। ସେ ଭାବିଲା, ଯଦି ସେ ହଂସର ସବୁଯାକ ସୁନାପର ମିଳିଯାଆନ୍ତା, ତେବେ ଆମର ଆଉ ଚିନ୍ତା ରହନ୍ତାନି। ଏଇଥର ସିଏ ଆମ ପାଖକୁ ଆସିଲେ ସେ ହଂସକୁ ଧରି ତାର ସବୁଯାକ ପର ଉପାଡ଼ି ରଖିବି। ବୁଢ଼ୀ ତା ମନ କଥା ମନରେ ରଖି ରହିଲା। ତା ପରଦିନ କଥା, ଘରେ ଝିଅ ନଥାଏ, ସୁନା ହଂସ ଆସି ଚାଳରେ ବସି ପଡ଼ିଲା। ବୁଢ଼ୀକୁ ଲୋଭ ଗୋଡ଼େଇଥାଏ, ସେ ସୁନା ହଂସକୁ ଆଦର କରି ତଳକୁ ଡାକିଲା। ହଂସ ଚାଳୁରୁ ଓହ୍ଲାଇବା ମାତ୍ରେ ବୁଢ଼ୀ ତାକୁ ମାଡ଼ି ବସିଲା। ସୁନାହଂସକୁ ଗମ୍ଭୀରି ଘର ଭିତରେ ପୁରେଇ ଦେଇ ଗୋଟି ଗୋଟି କରି ତା ପରଗୁଡ଼ିକୁ ଉପାଡ଼ି ଚାଲିଲା। ହଂସ ବିଚରା ଛାତି ପିଟି ହେଉଥାଏ, ବୁଢ଼ୀ ତାକୁ ଭିଡ଼ି ଧରି ପର ଉପାଡ଼ି ଉପାଡ଼ି ତା ଦେହଟାକୁ ରକ୍ତରେ ସଲବଲ କରିଦେଲା। ଏତିକି ବେଳେ ତା ଝିଅ ଘରକୁ ଫେରିଲା। ମାଆକୁ ଖୋଜି ଖୋଜି ଗମ୍ଭୀରି ଘରକୁ ଚାଲିଯାଏ ତ ମାଆ ବସି ସୁନାପର ଗଣୁଛି। ହଂସ ବିଚରା ଛଟପଟ ହେଉଛି। ଝିଅ ପାଟି କରି ଉଠିଲା, ମା, ତୁ କେଡ଼େ କଥା ନକଲୁ ସତେ। ହଂସ ତ ଆପେ ଆପେ ଆସି ସୁନାପର ଦେଇଯାଉଥିଲା, ତୁ ତାକୁ ଏମିତି ମାରିଦେଲୁ ନା। ଝିଅ କଥା ଶୁଣି ମା ହଂସ ଆଡ଼କୁ ଚାହିଁଦେଲା। ସେ ହଂସ ଆଉ ସୁନା ହଂସ ହୋଇ ରହିନାହିଁ, ତା ଦେହଟି ଯାକ ଧଳାପର ହୋଇଗଲାଣି, ବୁଢ଼ୀ ତାଟକା ହୋଇଗଲା। ଉପାଡ଼ିଥିବା ସୁନାପର ଗୁଡ଼ିକୁ ଚାହିଁଦେଲା ବେଳକୁ ସେଗୁଡ଼ିକ ବି ଧଳା ହୋଇଗଲାଣି। ଚାହୁଁ ଚାହୁଁ ତା ଘରଦ୍ୱାର ସବୁ ମଉଳି ପଡ଼ିଲା, ଲୁଗାପଟା ସବୁ ଚିରାମଳିଳା ହୋଇଗଲା। ସେ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ହୋଇଗଲାରୁ ବୁଢ଼ୀର ବୁଦ୍ଧି ହଜିଗଲା। ସେପଟେ ହଂସଟି ଉଡ଼ି ଚାଲିଗଲା। ବୁଢ଼ୀ କହିଲା, ସତରେ ସବୁ ଚାଲିଗଲା, ସେ ଖାଲି ମୁଣ୍ଡ ପିଟି କାନ୍ଦୁଥାଏ, କାହିଁକି ଏ ଦୁର୍ବୁଦ୍ଧି କଲି। ଏତିକି ବେଳେ ଝିଅ କହିଲା, ମା ଲୋ, ନଈ ବଢ଼ିଲେ କୂଳରୁ ଖାଏ, ଲୋଭ ବଢ଼ିଲେ ମୂଳରୁ ଯାଏ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।